हेलो। हाय। ମୁଁ ତମ ନୂଆ ପଡ଼ୋଶୀ। ଓହୋ। ସେଇ ଯେଉଁ ଉପର ଘରଟା ଦେଖୁଛ? ହଁ ହଁ, ସେଠି ମୁଁ ରହୁନି। ସେଇ ତଳ ଘରେ ତମ ସାଇଡ଼ ଘରେ ରହୁଛି। ଅଜବ ପାଗଳ। ବାଇ ଦ ୱେ ମୁଁ ଏସ୍କେ। ଏସ୍କେ? ମୁଁ ଡିକେ। ଦିନେଶ କାର୍ତିକ? ନା। ଦୀପକ କଲାଲ? ନା। ଡବା କାଟୁ। ଇଏ କି ଅଜବ ନା। ମୁଁ ଛୋଟବେଳେ ଆମ ଘରର ସବୁ ଡବା କାଟି ଦେଉଥିଲି ଦାନ୍ତରେ। ସେଥିପାଇଁ ମଣିଷ ଛୁଆ ଥିଲ ନା ମୂଷା ଛୁଆ ଥିଲ? ଦିଟା ଯାକ। ମାନେ ମୋ ବାପାଙ୍କ ଚଉଠି ରାତିରେ ମୂଷା ପଶି ଯାଇଥିଲା। ମୂଷା? କୋଉଠି? ତଳେ ଖଟର। ମୋ ନାଁ ଏସ୍କେ କାହିଁକି? ଏସ୍କେ ମାନେ ସୁନୀଲ କୁମାର। ମାଇଲ କାହିଁକି? ତମେ ତ କହିଲ। ମୁଁ କେତେବେଳେ କହିଲି? କହିଲ ନା ସୁନୀଲ କୁମାର। ମୁଁ କହିଲି ମୋ ନାଁ ସୁନୀଲ କୁମାର। ଶଳା।